ଗାଁରୁ ଗଢା ଏବେ କ୍ରୀଡ଼ା ବି ତୃଣମୂଳ ସ୍ତରରୁ ଜାତୀୟ ସ୍ତରରେ ପରିଚୟ ସାଉଣ୍ଟିବେ ଓଡ଼ିଆ ପିଲା। କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ପାଇଁ ଆଠଗଡ଼ ଏନ୍ଏସିରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ଫର୍ଦ୍ଦ। 6.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଅତ୍ୟାଧୁନିକ ବିଜୁ ପଟ୍ଟନାୟକ ଖେଳ ଭବନ, ଯେଉଁଥିରେ ରହିଛି ଅତ୍ୟାଧୁନିକ ବ୍ୟାଡମିଣ୍ଟନ ଗ୍ରାଉଣ୍ଡ, ଯୋଗ ଓ ଜିମ୍ ହଲ୍ ସହିତ ଉଭୟ ପୁରୁଷ ଓ ମହିଳା ଖେଳାଳିଙ୍କ ପାଇଁ ଭିନ୍ନ ଭିନ୍ନ ଲକର ରୁମ୍, ଏହା ସହ ଉନ୍ନତ ମାନର ଶୌଚାଳୟର ସୁବିଧା ମଧ୍ୟ କରାଯାଇଛି। ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ଆଠଗଡ଼ରେ ଖେଳାଳିଙ୍କ ପାଇଁ ଏଭଳି ସୁବିଧା କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କ୍ରୀଡ଼ାପ୍ରେମୀ। ଆମେ ଗତ 2 ବର୍ଷ ଖଣ୍ଡେ ହେବ ଆମେ ଯାଇଥିଲୁ ଆମ ପ୍ରିୟ ମନ୍ତ୍ରୀ ଯିଏ ଆମର ଆଠଗଡ଼ର ବିଧାୟକ, ଆଉ ତାଙ୍କ ସାଙ୍ଗେ ଆମେ ଯାଇଥିଲୁ ସବ୍ କଲେକ୍ଟର ଅଫିସ୍ କଟକ। ଆଉ ଆମେ ସେତେବେଳେ ଗୋଟେ ଭର୍ଚୁଆଲ୍ ମିଟିଂ ହେଇଥିଲା ଆମ 5T ସଚିବ ବିକେ ପାଣ୍ଡିଆନ ସାର୍ ବହୁତ ଭଲ ଭାବରେ ସେ ଆମ ସାଙ୍ଗେ କଥା ହେଇଥିଲେ। ଆଉ ଆମେ 7 ଜଣ ପିଲା ଖେଳ ପିଲା ହେଇଥିଲୁ, ସେ ଆମକୁ କହିଥିଲେ ଯେ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ ଯେ ଆଜ୍ଞା ଆମ ଗୋଟେ ଯାହା ହେଲେ ଗୋଟେ ଖେଳ ଭବନ କରନ୍ତୁ, ଗୋଟେ ଇନ୍ଡୋରଟେ କରନ୍ତୁ, ଆମେ ଖେଳିବୁ। ସେ ଯାହା ହଉ ବହୁତ କମ୍ ଦିନ ଭିତରେ ଆମକୁ ପ୍ରସ୍ତାବ ଆମକୁ କହିଥିଲେ ଯେ ଆଉ ଆମେ ଆପଣଙ୍କୁ ଗୋଟେ ଇନ୍ଡୋର ଦେବୁ। ଯେହେତୁ ଆମେ ଆମ ଇନ୍ଡୋର ଦେଇଛନ୍ତି, ଆମେ ପ୍ରଥମେ ଧନ୍ୟବାଦ ଜଣେଇବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସତ୍ୟ ସତ୍ୟ ଆମେ ଜଣେଇବୁ ଆମ ପ୍ରିୟ ନେତା ତଥା ଆମର କୃଷିମନ୍ତ୍ରୀ ରାଜା ହି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ସେବାରେ ଆସିବ ଏହି ଷ୍ଟାଡିୟମ। ବର୍ଷା ଦିନରେ ସଭା ସମିତି, ବନ୍ୟା ବାତ୍ୟା ବେଳେ ଏଥିରେ ଆଶ୍ରୟ ନେଇପାରିବେ ଲୋକେ। ଏହା ସହ କୋଭିଡ ଭଳି ମହାମାରୀ ସମୟରେ ପାଖାପାଖି 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ଚିକିତ୍ସାଳୟକୁ ଦୃଷ୍ଟିରେ ରଖି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏହି ଷ୍ଟାଡିୟମକୁ ଆଉ ମାତ୍ର ଦିନ କେଇଟା ପରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଏବେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆଠଗଡ଼ର ଏଇଟା ବହୁତ ଦିନ ଗୋଟେ ଥିଲା ଅଭିଳାଷ, ତାଙ୍କୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ପ୍ରଚେଷ୍ଟାରେ ଏ ଇଣ୍ଡୋର ଷ୍ଟାଡିୟମଟା ଏଠାରେ ହେଇଛି। ଏଇଟା ଉଦ୍ଘାଟନ ଅପେକ୍ଷାରେ ଅଛି, ଆକୁ ବର୍ତ୍ତମାନ ଏଇଟା ଆଠଗଡ଼ରେ ହେଇଗଲେ ପିଲା ବର୍ଷା ଦିନେ ପିଲାମାନେ ଖେଳିପାରିବେ, ଆଉ ମିଟିଂ ଫିଟିଂ ଯେଉଁଠି ଯାହା ଦରକାର ହେଲା ଆଠଗଡ଼ରେ ସେଇଟା କରିପାରିବେ। ବର୍ଷା ବେଳେ ଆଠଗଡ଼ବାସୀଙ୍କ ତରଫରୁ ନବୀନ ପଟ୍ଟନାୟକ, ଆଠଗଡ଼ ବିଧାୟକ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଆଠଗଡ଼ ତରଫରୁ ବହୁତ ଧନ୍ୟବାଦ। ହଁ, ଆମର ଆଠଗଡ଼ର ଇଣ୍ଡୋର ଷ୍ଟାଡିୟମ ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିଥିଲୁ, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ତାହାକୁ ଗ୍ରହଣ କରିଥିଲେ ଓ ଏହା ଆମର ମଧ୍ୟ ସଫଳ ହୋଇଛି। ଆଉ ଅଳ୍ପ ଦିନ ପରେ ତାକୁ ମୁଖ୍ୟମନ୍ତ୍ରୀ ଆମର ତାକୁ ଇନାଗୁରେସନ୍ କରିବେ, ଆଠଗଡ଼ବାସୀ ସେଥିପାଇଁ ବହୁତ ଖୁସି ଅଛନ୍ତି। ଗ୍ରାମ୍ୟ ତଥା ସହରାଞ୍ଚଳରେ ଏଭଳି ଷ୍ଟାଡିୟମ ହେବା ଦ୍ୱାରା ବହୁ କ୍ରୀଡ଼ା ପ୍ରତିଭା ଆଗକୁ ଆସିପାରିବେ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।